ଜୟ ଜଗନ୍ନାଥ। ଅଧା ସତ ଅଧା ମିଛ କାର୍ଯ୍ୟକ୍ରମକୁ ପ୍ରଭା ଟିଭି ତରଫରୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବରୁ ଆମେ ଅଧା ସତ ଅଧା ମିଛ କାର୍ଯ୍ୟକ୍ରମରେ ଆପଣଙ୍କୁ କିଛି ଅଲୌକିକ ଘଟଣା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲୁ। ଆଜି ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରିବାକୁ ଯାଉଛୁ। ଏକ ହଟଚମକ ହେଲା ଭଳିଆ ଘଟଣା, ଦେହକୁ ଥରେଇ ଦେଲା ଭଳିଆ ଘଟଣା, ଯାହା କେବେ ଆପଣ ପୂର୍ବରୁ ଶୁଣିନଥିବେ, ଯାହା ଆପଣ କେବେ ପୂର୍ବରୁ ଜାଣିନଥିବେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆମେ ଆପଣଙ୍କ ନିକଟକୁ ନେଇ ଆସିଛୁ। ଏଟା ବିଶ୍ୱାସର କଥା, ବିପଦ ସଙ୍କେତ ସୂଚାଉଛି ମନ୍ଦିର। ଏହା ଏମିତି ଏକ ମନ୍ଦିର, ବିପଦ ଆସିଲା ମାତ୍ରେ ସଙ୍କେତ ଦିଏ, ବଦଳିଯାଏ ପୋଖରୀ ପାଣିର ରଙ୍ଗ। ମଣିଷର ଏହି ଭାବନାକୁ ନେଇ ସମ୍ପୂର୍ଣ୍ଣ ଜୀବନ କହିଲେ ବୋଧ ହୁଏ ଭୁଲ ହେବ ନାହିଁ। ତେଣୁ ଅଧା ସତ ଅଧା ମିଛ କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ଭେଟି ଦେଉଛୁ। ବିପଦ ସୂଚାଉଛି ମନ୍ଦିର, ବଦଳି ଯାଉଛି ପୋଖରୀ ପାଣିର ରଙ୍ଗ। ହଁ, ଆମେ ଆପଣଙ୍କୁ ଏଭଳି ଏକ ମନ୍ଦିର ନିକଟକୁ ନିଆଯାଉଛୁ ଯେଉଁ ଅଞ୍ଚଳକୁ ବିପଦ ଆସିଲେ ସେ ଲୋକଙ୍କୁ ସଙ୍କେତ ଦେଇଥାଏ। ପୋଖରୀ ନିକଟରେ ଥିବା ପୁଷ୍କରିଣୀର ପାଣି ରଙ୍ଗ ବଦଳି ଯାଇଥାଏ। ଭାରତରେ ଏମିତି ଅନେକ ମନ୍ଦିର ରହିଛି ଯେଉଁଠି ଭଗବାନଙ୍କର ଆଶୀର୍ବାଦ ସହ କିଛି ଚମତ୍କାରିତା ଦେଖିବାକୁ ମିଳେ, କିନ୍ତୁ କଳା ସଂସ୍କୃତି ବିଶ୍ୱାସ ଧର୍ମ ଏବଂ ପରମ୍ପରାର ଦେଶ ଭାରତ। ଏ ମନ୍ଦିର ହେଉଛି କ୍ଷୀର ଭବାନୀଙ୍କ ପୀଠ। ଏହା ଜାମ୍ମୁ କାଶ୍ମୀରର ଗାନ୍ଦରବଲ ଜିଲ୍ଲା ତୁଲମୁଲ୍ଲା ଗାଁରେ ଏହି ମା ଦେବୀ ମାଙ୍କର ପୀଠ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଚମତ୍କାରିତା ଏବଂ ଧର୍ମ ବିଶ୍ୱାସ ପାଇଁ ଏଠାରେ ଭକ୍ତମାନେ ମନ୍ଦିରକୁ ଆଗମନ କରିଥାନ୍ତି। ଅତ୍ୟନ୍ତ ମନୋରମ ପରିବେଶ, ଯିଏ ଥରେ ଯାଇଛି ସେଠିକି ସେ କେବଳ ହୃଦୟଙ୍ଗମ କରିପାରିବ, ଅନୁଭବ କରିପାରିବ। ଏ ମନ୍ଦିରଟି ଏକ ପୋଖରୀ ଭିତରେ ରହିଛି। କୁହାଯାଏ ଯେତେବେଳେ କାଶ୍ମୀରରେ କୌଣସି ବିପଦ ଆସିବାକୁ ଥାଏ, ମାତା କ୍ଷୀର ଭବାନୀ ଏହାର ସଙ୍କେତ ଦେଇଥାନ୍ତି। ଧୀରେ ଧୀରେ ମନ୍ଦିରରେ ଥିବା ପୁଷ୍କରିଣୀ ପାଣିର ରଙ୍ଗ ବଦଳିବାକୁ ଆରମ୍ଭ କରେ। ସାଧାରଣତଃ ପାରମ୍ପରିକ ରୀତିରେ ବସନ୍ତ ଋତୁରେ ଏହି ଦେବୀଙ୍କର ଉପରେ କ୍ଷୀର ଲାଗି କରାଯାଇଥାଏ, ତେଣୁ ଦେବୀଙ୍କୁ କ୍ଷୀର ଭବାନୀ ବୋଲି କୁହାଯାଏ। ମା କ୍ଷୀର ଭବାନୀଙ୍କର ଆଉ ଏକ ନାଁ ମଧ୍ୟ ରହିଛି, ମାଙ୍କୁ ମହାରାଜ୍ଞା ଦେବୀ ବୋଲି ମଧ୍ୟ ଭକ୍ତମାନେ ପୂଜା କରନ୍ତି। ଖାଲି ସାଧାରଣ ଜନତା ନୁହଁ, ବଡ଼ ବଡ଼ ରାଜନେତା, ଫିଲ୍ମ ଷ୍ଟାର୍ ଏବଂ ପ୍ରତିପତ୍ତିଶୀଳ ଲୋକମାନେ ଏହି ମନ୍ଦିରକୁ ଯାଆନ୍ତି। ମହାରାଜା ପ୍ରତାପ ସିଂ, ମହାରାଜା ହରି ସିଂ ଏହି ମନ୍ଦିରର ନିର୍ମାଣ କରିଥିଲେ। ଏହାର ବୈଜ୍ଞାନିକ କାରଣ କ'ଣ ଥାଇପାରେ, କିନ୍ତୁ ବାସ୍ତବ ସେ ଲୋକ ସେଠାର ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ ଇଏ ପ୍ରତ୍ୟକ୍ଷ ଦେବୀ ମା, ଯିଏ ବିପଦ ଆସିଲେ ଆମକୁ ସୂଚନା ଦିଅନ୍ତି, ଆମର ଆରାଧ୍ୟା। ତେଣୁ ଆଜିର କାର୍ଯ୍ୟକ୍ରମ ଅଧା ସତ ଅଧା ମିଛରେ ବିପଦର ସଙ୍କେତ ଦିଏ ମନ୍ଦିର। ସରୋଜିନୀ ମହାପାତ୍ର, ଦାସଙ୍କ ରିପୋର୍ଟ, ଅଭିମନ୍ୟୁ ମହାପାତ୍ର, ପ୍ରଭା ଟିଭି।